हेलो फ्रेंड्स, मो पे बड़ा है आज खाइबा सकाल सकाल तो सकाल मु डगे की आउ आउ 11टा होला ने तो मो बाबा को आउ डगे की नेके तांको स्थान रे छाड़ दे के आज तो मो पे बड़ा है खाया कहले मु खाउनी हाय भगवान कर के जे हले से गदिया उठुनी की गाड़ी धोया को दोनी न खाइले तो ताको खाया को देले से गाड़ी धोया को दबो आसी जदे दे के मामा चलला ताको दबा पई गध को सो गाड़ी धोया को दोनी टोटल ମୁଁ ବାଟ ମୁହରିକିନା ବୋଝି ମୁଁ ଗାଡ଼ି କରରେ ଥୋଇକି ଆଇଲି ଟୋଟାଲ ବାଟ ଛାଡ଼ୁନି ଗଧ ତାକୁ ଗାଡ଼ିରେ ବାଡ଼େଇ ହାତରେ ବାଡ଼େଇ ଗେଟ୍ କୁଟି ଦେଇକି ତା ମୁହଁରେ ତଥାପି ଉଠୁନି ନ ଖାଇଲେ ଯାଇ ଟୋଟାଲ ଛାଡ଼ୁନି ବାଟ ଏଇନା ଟୁଙ୍ଗୁରୁ ଭୋଳ ଟୁଙ୍ଗୁରୁ ଫ୍ରେଣ୍ଡସ୍ ଟୁଙ୍ଗୁରୁ ଓଳ ଏଠି ଖାଉଛି ଆଉ ମୁଁ ବି ସକାଳୁ କିଛି ଖାଇନି ତ ମୁଁ ବି ଯାଉଛି ଖାଇଦେବି ତାପରେ ଖାଇସାରି କଥାବାର୍ତ୍ତା ତୁ ଆଗରେ ସବୁ ଖାଇବୁ ନା ତମେ ଆଗ ମୁଁ ପଛ ଖୋଲୁଛି ତମେ ଆସିନଥିଲି ତମେ କେମିତି ବନ୍ଦ କରିଦେଇଛ ଫ୍ରେଣ୍ଡସ୍ ମୁଁ ଏବେ ଯାଏଁ ଗାଧେଇନି ଆସିକି ବହୁତ ଟାଇମ୍ ହେଇଗଲାଣି 12ଟା ପାଖା ବି ହେଇଗଲାଣି ତ ମୁଁ ଗାଧେଇନି ତ ମୁଁ ଗାଧେଇ ସାରି କଥାବାର୍ତ୍ତା ହେବା ଖିଆପିଆ ତୋ ସହିତ ସରିଲାଣି ହଁ କ'ଣ କହୁଛ ମସଲା କରିବା କେଉଁ ମସଲା ଆଳୁ ପୋଟଳ ତରକାରୀ ହଁ କର ଗାଧେଇକି ଆସିବ ଫ୍ରେଣ୍ଡସ୍ ଏବେ 4ଟା ହେଇଗଲାଣି ତ ଡୋନା ସ୍କୁଲରୁ ଆସିକି ତା ଟିଉସନ୍ ପାଠ ସବୁ କରୁଛି ଆଉ ମାମାର ରିମାର ପଳେଇଛନ୍ତି କୁଆଡ଼େ ଛାତ ଉପରୁ ନା ଡୋନା ମାମା ରିମା କୁଆଡ଼େ ଛାତ ଉପରୁ ଯାଇଛି ମାମା କହୁଥିଲେ ଛାତରୁ ତ ଚାଲନ୍ତି ଯିବେ ଛାତ ଉପରେ ଦେଖିବା ସେମାନେ କ'ଣ କରୁଛନ୍ତି ପାଠ ପଢ ଦେଖିବା କ'ଣ କରୁଛନ୍ତି ଏଇଠି ମାମା ବୁଝିକିରେ ହଁ ମରିଗଲା କେଉଁଟା ପତ୍ର ଟିକେ ମରିଗଲା ଚେରେର ଔଷଧ ମନ୍ଧାର ଗଛ ଚେରେର ଔଷଧ ମନ୍ଧାର ଗଛ ଚେରେ ଗ୍ରାଇଣ୍ଡିଂ କରିକି ଆକାଶଟା କ'ଣ ଏମିତି ଦେଖାହଉଛି ମୁଁ ଗଣିବି ତୁ କେତେ ପାଦ ଚାଲୁଛୁ 1 2 3 4 5 6 ତ ଚାଲେନି ହଁ ଚାଲ ଚାଲ ମସଜିଦରେ ଏନୁ ତାଙ୍କ ଗୀତ ବୋଲାହେଉଛି ଶୁଭୁଛି ସେଇ ସାଇଡ଼ରେ ମସଜିଦରେ ବୋଲୁଛନ୍ତି ମାଇକ୍ ଲଗେଇ ବୋଲୁଛନ୍ତି ନୁହେଁ ପୁରା ଭୟଙ୍କର ଭାବରେ ବର୍ଷା ହେବାକୁ ଆସିଲାଣି ଦେଖନ୍ତୁ ମୁଁ ଦେଖଉଛି ବିଜୁଳି ମାରୁଛି ଆସିନି ଆଉ ଥରେ ମାରିଲେ କରିଦେବି ଗରମ ମାରୁନି ଅନ୍ଧାର ହେଇଯାଇଲାଣି କ'ଣ ତୁ ବାରି ଖାଇ 4ଟା ହେଇଛି 4ଟାରୁ ମୋର ଗୋଟେ ମୋ ସ୍ତ୍ରୀର ନାଇଁ ଭାଗ ପିଜୁଳି ମେଳା ଚାଲ ପଳେଇବା ମେଘ କାଇଁ ଚାଲୁଛି ଦେଖ ହଉ ଆସ ପଳେଇବା ତଳକୁ ମ ଆସ କୋଉଠି ଛୁଇଁ ହେଇଛି ସଜନ ଗଛରେ ହଉ ଆସ ଯିବା ଭିଡ଼ିଓଟି ଯଦି ଭଲ ଲାଗିଛି
तो लाइक करेंगे, कमेंट करेंगे, शेयर करेंगे, चैनल को सब्सक्राइब करेंगे।